ମୋ ଅଜା ଘରେ ରହୁଛି ଛୋଟବେଳଠୁ ଆଜି ଯାଏଁ। ମୁଁ ଯେତେବେଳେ ଛୋଟ ଥିଲି ମୋ ବାପା ନାହାନ୍ତି। ଓ ହ୍ୟାଲୋ ହାଇ ନମସ୍କାର ଜୟ ଜଗନ୍ନାଥ ୱେଲକମ୍ ଟୁ ମାଇ ୟୁଟ୍ୟୁବ ଚ୍ୟାନେଲ। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣଙ୍କ ଆଡେ ଗରମ କେତେ ଜୋରସେ ହଉଛି ଆଗେ ମତେ କୁହନ୍ତୁ। ଆମ ଆଡେ ବାବାରେ ଗରମ ଏତେ ଜୋରସେ ମାନେ ଗରମ ହଉଛି ଘରେ ରହି ହଉନି। ତ ଆପଣମାନେ ରଜରେ କୁଆଡେ ଗଲେ କଣ କଲେ ମତେ ଟିକେ କୁହନ୍ତୁ। ମୁଁ ତ କୁଆଡେ ଯାଇନି ବଟ୍ ଏଇ ଘରେ ରହିଛି। ତ ମୁଁ ସେମିତି କୁଆଡେ ଯାଇନି ନାହିଁ ଘରେ ରଜରେ ସଜବାଜ କିଛି ନାହିଁ ମୋର। ସୋ ମୁଁ ଆଜି ଆପଣମାନଙ୍କୁ ମୋ ନିଜ ବିଷୟରେ କିଛି କହିବି। ତ ସମସ୍ତଙ୍କ ଲାଇଫରେ ସବୁ ଖୁସି ନଥାଏ, ବଟ୍ ସମସ୍ତେ ସବୁବେଳେ ଖୁସିରେ ନଥାନ୍ତି। ସମସ୍ତଙ୍କ ଲାଇଫରେ କିଛି ନା କିଛି ଦୁଃଖ ଥାଏ, ଆଉ କିଛି ନା କିଛି ସ୍ୱପ୍ନ ବି ଥାଏ ସମସ୍ତଙ୍କର। ଯେମିତି ସମସ୍ତଙ୍କର ସ୍ୱପ୍ନ ଥାଏ ଜଣେ ଜଣେ ୟୁଟ୍ୟୁବର ହେବେ, ସେମିତି ମୋ ଜୀବନରେ ବି ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ୟୁଟ୍ୟୁବର ହେବା ପାଇଁ ଚାହୁଁଛି। ବଟ୍ ଯଦି ଆପଣମାନଙ୍କ ସପୋର୍ଟ ମିଳିବ, ଭଲ ପାଇବା ମିଳିବ, ତ ମୁଁ ବି ଦିନେ ନା ଦିନେ ୟୁଟ୍ୟୁବର ହେଇପାରିବି। ମୋର ବି କିଛି ସ୍ୱପ୍ନ ଅଛି। ସମସ୍ତେ ୟୁଟ୍ୟୁବରେ କିଛି କିଛି କମଉଛନ୍ତି, ମାନେ ପଇସା କମଉଛନ୍ତି। ଯଦି ଆପଣମାନେ ମତେ ସେମିତି ଭଲ ପାଇବା ଦେବେ, ସପୋର୍ଟ କରିବେ, ତ ମୁଁ ବି ଦିନେ ୟୁଟ୍ୟୁବରେ ସଫଳତା ପାଇବି। ତ ଦୟାକରି ଆପଣମାନେ ମୋ ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେମିତି ସମସ୍ତଙ୍କର ସ୍ୱପ୍ନ ଥାଏ ଲକ୍ଷେ ସବସ୍କ୍ରାଇବ କମ୍ପ୍ଲିଟ ହେଲା ପରେ ସିଲଭର ପ୍ଲେ ବଟନ ଆସିଥାଏ, ସେଇଟା ସମସ୍ତଙ୍କ ସ୍ୱପ୍ନ ଥାଏ। ସମସ୍ତଙ୍କ ଜୀବନ ଗୋଟେ ଖୁସି ଥାଏ, ସେଇ ଖୁସିଟା ମୋର ବି ଅଛି। ଯଦି ଆପଣମାନେ ସେମିତି ମତେ ସପୋର୍ଟ କରିବେ, ଯେମିତି ଆପଣମାନେ ବଡ ବଡ କ୍ରିଏଟର ମାନଙ୍କୁ ସପୋର୍ଟ କରୁଛନ୍ତି, ମତେ ବି ସେମିତି ସପୋର୍ଟ କରିବେ ଯଦି ମୋର ବି ସେ ସ୍ୱପ୍ନଟା ଦିନେ ପୁରା ହେଇଯିବ। ତ ଚାଲନ୍ତୁ ମୁଁ ମୋ ନିଜ ବିଷୟରେ କିଛି କହିବି ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ମୋ ଅଜା ଘରେ ରହୁଛି ଛୋଟବେଳଠୁ ଆଜି ଯାଏଁ। ମୁଁ ଯେତେବେଳେ ଛୋଟ ଥିଲି ମୋ ବାପା ନାହାନ୍ତି, ତ ମତେ ମୋ ଅଜା ଆଣିକି ରଖିଛନ୍ତି। ମୋ ମା ବି ଏଇଠି ରୁହନ୍ତି। ତ ବାପାଙ୍କ ଯାହା ଲାଇଫରେ ବାପା ନଥାନ୍ତି, ସେ କେତେ କଷ୍ଟରେ ଥାଏ, କେମିତି ଥାଏ, ସତରେ ସେଟା ସେଇ କେବଳ ହିଁ ଜାଣିଥାଏ। ବାପାଙ୍କ ଅଭାବଟା ନା ସତରେ କେହି ପୁରା କରିପାରନ୍ତିନି। ଆଉ ବାପା ହଉଛନ୍ତି ଏମିତି ଜଣେ ମଣିଷ, ସେ ସମସ୍ତଙ୍କ ଖୁସି ଦେଖିଥାନ୍ତି। ସମସ୍ତଙ୍କ ବାପାଙ୍କୁ ଦେଖେ, ସମସ୍ତେ ତାଙ୍କ ବାପାଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ବାପା ମା ତାଙ୍କୁ କେତେ ଇଏ କରନ୍ତି। ମୁଁ ବି ମୋ ବାପାଙ୍କୁ ବହୁତ ମିସ୍ କରେ ସବୁବେଳେ, ସବୁ ଟାଇମରେ। ତ ଛାଡନ୍ତୁ, ମୋ ଅଜା ମତେ ଛୋଟବେଳଠୁ ଆଣିକି ରଖିଛନ୍ତି। ଏଇଠି ମୁଁ ଛୋଟବେଳ ପାଖ ଅଛି। ମୁଁ ଏଇଥର 10th କ୍ଲାସ ଏକ୍ଜାମ ଦେଇ ସାରିକି ମୋର ୟୁଟ୍ୟୁବ ଷ୍ଟାର୍ଟ କଲି। ୟୁଟ୍ୟୁବରେ କିଛି ସଫଳତା ପାଇବା ପାଇଁ ସମସ୍ତେ ୟୁଟ୍ୟୁବ ଷ୍ଟାର୍ଟ କରୁଛନ୍ତି। ମୁଁ ଭାବିଲି ମୁଁ ବି ଟ୍ରାଏ କରେ। ଯଦି ସମସ୍ତଙ୍କ ଭଲ ପାଇବା ମୋ ସାଥିରେ ଥିବ, ତ ମୁଁ ନିହାତି ଆଗକୁ ବଢିପାରିବି। ତ ଆପଣମାନେ ତ ବଡ ବଡ ସେଲିବ୍ରିଟି କ୍ରିଏଟର ମାନଙ୍କ ଭିଡିଓ ଦେଖିବା ପାଇଁ ପସନ୍ଦ କରନ୍ତି। ଥରେ ଭାବନ୍ତୁ, ଆମେ ବି କେତେ କଷ୍ଟରେ ଭିଡିଓ ବନାଉଛୁ। ମାନେ ଆମେ ବି ଚାହୁଁଛୁ ଯେ ସେମିତି ହେବା ପାଇଁ, ବଡ କ୍ରିଏଟର ହେବା ପାଇଁ। ତ ଆପଣମାନେ ଯଦି ତାଙ୍କୁ ସପୋର୍ଟ ଦେବେ, ଆମକୁ ସପୋର୍ଟ ଦେବେନି, ତାଙ୍କ ଭିଡିଓ ଦେଖିବେ, ଆମ ଭିଡିଓ ସ୍କିପ୍ କରିଦେବେ, ତ ଗୋଟେ କୁହନ୍ତୁ, ଗୋଟେ ଛୋଟ କ୍ରିଏଟର, ସେ ଯୋଉ ଆଜିକାଲି ଯୋଉ ବଡ ବଡ କ୍ରିଏଟର ଅଛନ୍ତି, ସେମାନେ ବି ଦିନେ ଛୋଟରୁ ବଡ ହେଇଛନ୍ତି। ତ ତାଙ୍କୁ ଆପଣମାନଙ୍କ ଭଲ ପାଇବା ସପୋର୍ଟ ମିଳିଥିବାରୁ ସେମାନେ ଆଗକୁ ଯାଇଛନ୍ତି। ତ ଆପଣମାନେ ବି ଯଦି ଆମକୁ ସେମିତି ଛୋଟ ଛୋଟ କ୍ରିଏଟର ମାନଙ୍କୁ ସେମିତି ଯଦି ଭଲ ପାଇବା ଦେବେ, ତ ଆମେ ମାନେ ବି ସେମିତି ଦିନେ ହେଇପାରିବେ, ବଡ କ୍ରିଏଟର ହେଇପାରିବେ। ଦୟାକରି ଆପଣମାନେ ଆମ ଭିଡିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।